ଏବେ ବାହାରିଲୁ ହିଙ୍ଗୁଳା ଦେଖିବା ପାଇଁ। ଏଟା ଆମ ବାରିପଦା ମନ୍ଦିର ବୋଲି ଏଟା ଆମ ବାରିପଦାର ବଡ଼ଦାଣ୍ଡ। ଦେଖୁଛନ୍ତି ମା ଶୀତଳାଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଦେଖୁଛନ୍ତି ଭିଉ କେତେ ସୁନ୍ଦର ହେଇଛି। ଆମେ ରୋଷେଇଆ ପହଞ୍ଚିଲେ, ଦେଖୁଛନ୍ତି ଭଲ କାମ ଚାଲିଛି। ସୂର୍ଯ୍ୟ ଠାରୁ ତେଜସ୍ୱୀ ମା, ଜନ୍ମ ଠାରୁ ଶୀତଳ, ତପସ୍ୱୀର ତପବଳ, ପାପୀ ପାଇଁ ତୁ କରାଳ। ଆମେ ଯାଉଛେ ଏଠୁ ଆହୁରି ହେବ 25 କିଲୋମିଟର। ଆମେ ଏବେ ଗାଁକୁ ପଶିଲେ। ତୁ କ୍ଷମାମୟୀ କ୍ଷମା ସ୍ୱରୂପିଣୀ ମା ଅମ୍ବିକା ମା ରୁଦ୍ରାଣୀ, ତୋ ନାମ ରସ ବେଦ ଗ୍ରନ୍ଥମାଳା। ଜୟ ଜୟ ମା ହିଙ୍ଗୁଳା, ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା, ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା। ଆମେ ଏବେ ପହଞ୍ଚିଲେ। କଦଳୀଦାନ ଯାଉଛନ୍ତି। ଯେଉଁମାନଙ୍କର ମାନସିକ ଥାଏ କେବଳ ସେମାନେ କଦଳୀଦାନ ଦିଅନ୍ତି। ସେମାନେ ଦେବେ ଗୋଟେ। प्रचंड दंड बाहुचंड युग भैरवी, केश कुंडलाय कंठला मनोहरी। फेरी ଆସିଲେ ଦେଖିବେ। जुगे जुगे हेले दैत्य दानवଙ୍କ ଉପଦ୍ରବ, ହୋଇଥାଏ ନାନା ରୂପେ ମାନ ତୋ ଆବିର୍ଭାବ। ज्ञानी पाई ज्ञान दात्री, अज्ञानी हर गर्व, धर्म रक्षा पाई करो असंभव को संभव। तू आद्य शक्ति महादेव माया, त्रिपुरे विदित तोर काया। दिव्य अगोचर हाय गाइस, देखुଛନ୍ତି बाइक पार्किंग କରାହେଲା। ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା, ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା, ଦେଖୁଛନ୍ତି କେତକି ଗାଡି। ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା। ଦେଖୁଛନ୍ତି ବାଇକ୍ ଟିକେଟ। ବର୍ତ୍ତମାନ ଆମେ ଯିବା ମେଳା ଭିତରକୁ। ଭୋଗ କିଣିବା। କେତେ ଲେଖା? ପୂଜା କରିବେ 23 ଟଙ୍କା ନିଜେ ଦେବେ। ରକ୍ତ ସିଂହାସନୀ ସାବଧାନ ଶଙ୍କରୀ, ଆମେ ଚାଲି ଚାଲି ଯାଉଛେ। ପ୍ରଧାନ କରତଲ ମହେଶ୍ୱରୀ। संभरक्त बीज देखते जगंजनी, करुणार भंडार तू, ममतार गंतधार, दुखी रंकी पाई मां खोला थाई तो द्वार। नाचिबा, खेलिबा, बुलिबा, बुलिबा। नासिनी तोर नेतौड़े भर भर, घंट घंटा सबदरे रोग व्याधि हुए दूर। स्तुति तोर हेले करले गुंजरी, जुटी हुए तोरी भव सागर पारी हुए भेड़ा। जय जय मा हिंगुळा।
ଏଇଟା ଯାହାର ମାନସିକ କରିବା ପାଇଁ ଚାହୁଁଛନ୍ତି କେବଳ ସେମାନେ ମାନିପାରିବେ। ମୋ ଜୀବନର ଫାର୍ଷ୍ଟ ଟାଇମ୍ ଭୋଗ ଦେବା। ବିଜୟକ୍ଷେତ୍ର ଗୋପାଳଗଡ଼ କର୍ମକ୍ଷେତ୍ର ଶ୍ରୀମନ୍ଦିର ବିଜୟକ୍ଷେତ୍ର ଗୋପାଳଗଡ଼ କର୍ମକ୍ଷେତ୍ର ଶ୍ରୀମନ୍ଦିର ଚରପଥର ଶୀତଳ ଚିରର ତତେ ବନ୍ଦାଇ ତୁ ମହାମାଇ ମାହିଙ୍ଗୁଳାଇ ତୁ ମହାମାଇ ମାହିଙ୍ଗୁଳାଇ ବର୍ତ୍ତମାନ ମେଳା ଭିତରକୁ ଯାଉଛେ ଭାତ ଖାଇକି ମନ୍ଦିର ଏତେ ଭିଡ଼ ଭୋଗ ଲଗା ଚାଲିଛି ଜୋରଦାର। ବର୍ତ୍ତମାନ ଭୋଗ ଲଗା ସରିଲା, ତମେ ଟିକେ ମେଳା ବୁଲିବା। ଦେଖୁଛନ୍ତି ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏଇଠି ମା ଅଛନ୍ତି, ମା ହେଇକି ଦେଖିଲେ ତ କେତିକି ଭିଡ଼। ବର୍ତ୍ତମାନ ସେଆଡ଼େ ଯିବା ନେଇ କେବେ ପଡ଼ିବା। ଶ୍ରୀମନ୍ଦିରେ ଖଞ୍ଜା ହେଲା ଅଭଡ଼ା ଭାତ ଗଜପତି ସୁମରିଲେ ତତେ ଯେ ମାତ ନଳରାଜ ତତେ ଆଣିଲେ ପହଞ୍ଚିଲେ ଗୋପାଳଗଡ଼େ ନଳରାଜ ତତେ ଆଣିଲେ ପହଞ୍ଚିଲେ ଗୋପାଳଗଡ଼େ ମାୟାର ଚିଲୁ ତୁ ମାୟାର ଚିଲୁ ତୁ ମହାମାଇ ବାଦାମ କିଣିଲେ ଖାଇ ଖାଇ ଯିବା।